ହ୍ୟାଲୋ ଷ୍ଟୁଡ଼େଣ୍ଟସ୍ ୱେଲକମ୍ ଟୁ ଷ୍ଟଡ଼ିଗୁରୁ ଚ୍ୟାନେଲ ଆଜିର ଏହି ଭିଡ଼ିଓରେ ଆମେ ଫିଜିକାଲ୍ ସାଇନ୍ସର ବା ଭୌତିକ ବିଜ୍ଞାନର ଚାପ୍ଟର ଥ୍ରୀ ଧାତୁ ଓ ଅଧାତୁର କିଛି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ସମ୍ବନ୍ଧରେ ଦେଖିବା ଯେଉଁ କୋଶ୍ଚିନ୍ ଗୁଡ଼ିକ ନିଶ୍ଚିତ ରୂପେ ତୁମର ଏସ୍ ଏ ୱାନ୍ ଏକ୍ଜାମରେ ଆସିବ ସେଥିପାଇଁ ଏହି ଏମ ସିକ୍ୟୁ ଗୁଡ଼ିକୁ ନିଶ୍ଚିତ ରୂପେ ଅଭ୍ୟାସ କର ଆଉ ମନେ ରଖିବା ପାଇଁ ଚେଷ୍ଟା କର ଏହା ସହିତ ଭିଡ଼ିଓଟିକୁ ଦୟାକରି ଲାଇକ୍ କର ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟିକୁ କରିବା ପାଇଁ ଚେଷ୍ଟା କର ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଧାତୁ ଧାତୁ ଚାପ୍ଟର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟ କୋଶ୍ଚିନ୍ କୋଶ୍ଚିନ୍ ନମ୍ବର ୱାନ୍ ଦେଲା ପିଲାମାନେ ଧାତୁକୁ ବାଲି କାଗଜରେ ଘଷିଲେ ଏହାର ପୃଷ୍ଠ ଚକଚକ୍ କରେ ଏହା ଧାତୁର କେଉଁ ଗୁଣ ଅଟେ ନିଶ୍ଚିତ ରୂପେ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଧାତୁ ବା ଦୀପ୍ତି ଧାତୁକୁ ବାଲି କାଗଜରେ ଖସିଲେ କ'ଣ କରିଥାଏ ନା ଧାତୁ ଚକଚକ୍ କରିଥାଏ ଏଇଟା କି ପ୍ରକାର ଗୁଣ ବୋଲି ପଚାରୁଛି ଧାତବ ଦୀପ୍ତି ବା ଧାତବ ଔଲ୍ୟତା ବୋଲି କହିପାରିବା ଇଂଲିଶରେ ଆକୁ କହୁଛି ମେଟାଲିକ ମେଟାଲିକ ଲାଗୁ କୋଶ୍ଚିନ୍ ନମ୍ବର ଟୁ ବର୍ତ୍ତମାନ ଦେଖିବା ଧାତୁକୁ ଆଘାତ କଲେ ତାହା ପତଳା ଚାଦର ପରି ହୋଇଯାଏ ଏହା ଧାତୁର କେଉଁ ଗୁଣ ଅଟେ ଚାଦର ତିଆରି ହେବା ଗୁଣଟିକୁ ଧାତୁର ନମନୀୟତା ଗୁଣ ବୋଲି କୁହାଯାଏ ପିଲାମାନେ ମନେ ରଖ ତାର ଗୁଣ କ'ଣ ନା ତାର ସୃଷ୍ଟି ହେବା ଧାତୁରୁ ତାର ସୃଷ୍ଟି ହେବା ଧର୍ମକୁ ତତା ଧର୍ମ କୁହାଯାଏ ଉଭୟ ଅକ୍ଷର ମନେ ରଖ ଏଠି ତର ଆରମ୍ଭ ହୋଇଛି ତାର ଏବଂ ଏହି ତ ଶବ୍ଦଟି ମଧ୍ୟ ତର୍ ହିଁ ଆରମ୍ଭ ହୋଇଛି ତ ଏପରି ଭାବେ ମନେ ରଖିବାର ତନ୍ନ୍ୟତା ଅର୍ଥ ତାର ତିଆରି କରିବା ଧର୍ମ ଆଉ ନମନୀୟତା ଅର୍ଥ ଚଦର ସୃଷ୍ଟି ହେବା ଧର୍ମଟି କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା ଥ୍ରୀ ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କାହାର ନମଦୀୟ ନମନୀୟତା ଗୁଣ ସର୍ବାଧିକ ବୋଲି ସେ ପଚାରିଲା ଅପସନ୍ ଗୁଡ଼ିକ ଲୁହା ପାରଦ ସିସା ଆଉ ସୁନା ତ ସବୁଠୁ ଅଧିକ ନମନୀୟତା ଗୁଣ କାହାର ଅଛି ନା ସୁନାର ହିଁ ଅଧିକ ନମନୀୟତା ଗୁଣ ରହିଥାଏ କୋଶ୍ଚିନ୍ ନମ୍ବର ଫୋର୍ ପଚାରିଲା ଧାତୁ ତାପ ବାହାରିବା ଗୁଣକୁ କ'ଣ କୁହାଯାଏ ଧାତୁ ଦୀପ୍ତି ନମନୀୟତା ତତା ଉଭୟ ଧର୍ମ ତାର ସଠିକ ଉତ୍ତରଟି ହେଉଛି ପିଲାମାନେ ତନ୍ୟତା କୋଶ୍ଚିନ୍ ନମ୍ବର ଫାଇଭ୍ ଦେଖିବା କାହାର ତନ୍ନ୍ୟତା ଗୁଣ ସର୍ବାଧିକ ବୋଲି ସେ ପଚାରିଲା ଏହାର ଅପସନ୍ ଗୁଡ଼ିକ ଦେଇଛି ପିଲାମାନେ ଲୁହା ପାରଦ ସିସା ସୁନା ତାର ପ୍ରସ୍ତୁତ ହେବା ଧର୍ମଟି କାହାର ସର୍ବାଧିକ ବୋଲି ସେ ପଚାରୁଛି ମନେ ରଖ ସୁନାର ସବୁଠାରୁ ତାର ପ୍ରସ୍ତୁତି ହେବା ଧର୍ମଟି ସର୍ବାଧିକ ଅଟେ କୋଶ୍ଚିନ୍ ନମ୍ବର ବର୍ତ୍ତମାନ ସିକ୍ସ ଦେଖିବା କୋଶ୍ଚିନ୍ ସିକ୍ସ କହିଲା ଦଶ ଗ୍ରାମ ସୁମାର ସୁନାରୁ କେତେ କିଲୋମିଟର ଦର୍ଘ୍ୟର ତାର ତିଆରି କରାଯାଇପାରେ ଅପସନ୍ ଗୁଡ଼ିକ ଦେଲା ଦଶ କିଲୋମିଟର କୋଡ଼ିଏ କିଲୋମିଟର ତିରିଶ କିଲୋମିଟର ଚାଳିଶ କିଲୋମିଟର ତାର ସଠିକ ଉତ୍ତରଟି ହେଉଛି ପିଲାମାନେ କୋଡ଼ିଏ କିଲୋମିଟର କୋଡ଼ିଏ କିଲୋମିଟର ସେଥିପାଇଁ ତ ଧର୍ମ ସୁନାର ସର୍ବାଧିକ ଅଟେ କୋଶ୍ଚିନ୍ ନମ୍ବର ସେଭେନ୍ ବର୍ତ୍ତମାନ ଦେଖିବା ଧାତୁ ଗୁଡ଼ିକ ତାପ ପରିବାହିତ ଦୃଷ୍ଟିରୁ କ'ଣ ଅଟନ୍ତି ଆମେ ଜାଣୁ ଧାତୁଗୁଡ଼ିକ କ'ଣ ଅଟନ୍ତି ନା କୁପରିବାହୀ ଅପରିବାହି ଅର୍ଦ୍ଧ ପରିବାହି ସୁପରିବାହି ଧାତୁଗୁଡ଼ିକ ନିଶ୍ଚିତ ରୂପେ ତାପରେ ସୁପରିବାହି ଅଟନ୍ତି ସେଥିପାଇଁ ଅପସନ୍ ଏଇଟ୍ ହେବ ରାଇଟ୍ ଆନ୍ସର କୋଶ୍ଚିନ୍ ନମ୍ବର ଏଇଟ୍ ବର୍ତ୍ତମାନ ଦେଖିବା ବିଦ୍ୟୁତ୍ ପରିବାହି ଉପରେ କାହାର ବିଦ୍ୟୁତ୍ ପରିବାହି ଉପରେ କାହାର ପ୍ରଲେଭନ ଦିଆଯାଏ ନିକେଲ ଚଠ ସୁନା ଦସ୍ତା ତାହାର ସଠିକ୍ ଉପର ମାନେ ଅପସନ୍ଟି ହେଉଛି ଚଠାଉ କୋଶ୍ଚିନ୍ ନମ୍ବର ନାଇନ୍ ଦେଖିବା ବର୍ତ୍ତମାନ କୋଶ୍ଚିନ୍ ନାଇନ୍ଟି କ'ଣ କହିଛି ପିଲାମାନେ ସାଧାରଣ ତାପମାତ୍ରାରେ କେଉଁଠି ଏକ ଅଧାତବ୍ୟ ତରଳ ପଦାର୍ଥ ଅଟେ ବୋଲି ସେ କହୁଛି ତ ଅପସନ୍ ଗୁଡ଼ିକ ସଲଫର୍ କ୍ଲୋ କାର୍ବନ୍ ବ୍ରୋମିନ୍ ଆଉ ଆୟୋଡ଼ିନ୍ ଆର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି ବ୍ରୋମିନ୍ ବ୍ରୋମିନ୍ ହେଉଛି ଗୋଟେ ଅଧାଧୁଆ ପଦାର୍ଥ ପ୍ଲସ୍ ଇଏ ତରଳ ଅବସ୍ଥାରେ ଥାଏ କୋଶ୍ଚିନ୍ ନମ୍ବର ଟେନ୍ ଦେଖିବା ବର୍ତ୍ତମାନ କାହା ବ୍ୟତୀତ ଅନ୍ୟ ସବୁ ଧାତୁ ସାଧାରଣ ତାପମାତ୍ରାରେ କଠିନ ଅପସନ୍ ଗୁଡ଼ିକ ଜିଙ୍କ ହାଇଡ୍ରାଗାଇରମ୍ ବା ପାରଦ ଲେଟ୍ ଫେରମ୍ ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ପାରଦ ପାରଦ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ରହୁଥିବା ଏକ ଧାତୁ ପଦାର୍ଥ ଅଟେ ନେକ୍ସଟ କୋଶ୍ଚିନ୍ ଇଲେଭେନ୍ ନମ୍ବର ଦେଖିବା କୋଶ୍ଚିନ୍ ଇଲେଭେନ୍ଟି ପିଲାମାନେ ପଚାରିଲା ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ନିମ୍ନ ଗଣନାଙ୍କ ବିଶିଷ୍ଟ ଅଟନ୍ତି ଲେଟ୍ ଆଉ ପାରଦ ପାରଦ ଆଉ ସୁନା କପର ଆଉ ଜିଙ୍କ୍ ସିଜିଅମ୍ ଆଉ କ୍ୟାଲିୟମ୍ ତାର ସଠିକ ଆନ୍ସର୍ଟି ହେଉଛି ପିଲାମାନେ ସିଜିୟମ୍ ଆଉ କ୍ୟାଲିୟମ୍ ଏ ଦୁଇଟା କ'ଣ କରନ୍ତି ନିମ୍ନ ଗଣନାଙ୍କ ବିଶିଷ୍ଟ ଧାତୁ ପଦାର୍ଥ ଅଟନ୍ତି କୋଶ୍ଚିନ୍ ନମ୍ବର ଟୁଏଲଭ ବର୍ତ୍ତମାନ ଦେଖିବା କେଉଁ ଟି ଧାତୁ ସରି ଅଧାତୁ ହେଲେ ମଧ୍ୟ ଏହାର ଉଜ୍ଜଲତା ଅଛି କେଉଁ ଅଧାତୁ ପଦାର୍ଥର ଉଜ୍ଜ୍ୱଲତା ଅଛି ବୋଲି ସେ ପଚାରୁଛି ସଲଫର କ୍ଲୋରିନ୍ ବ୍ରୋମିନ୍ ଆୟୋଡିନ୍ ତ ଏହାର ସଠିକ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଡି ଆୟୋଡିନ୍ ତ ଇଏ ଥିଲା କିଛି କୋଶ୍ଚିନ୍ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର ଥାର୍ଟିନ୍ କୋଶ୍ଚିନ୍ ନମ୍ବର ଥାର୍ଟିନ୍ଟି କ'ଣ ପଚାରିଲା ପିଲାମାନେ ଏକ ଅଧାତ ବି ମୌଳିକର ବିଭିନ୍ନ ରୂପକୁ କ'ଣ କୁହାଯାଏ ଆଇସୋଟ୍ର ଆଇସୋବର୍ ଆଇସମୋର୍ ଆଲୋଟ୍ରପ ଏହାର ସଠିକ ଉତ୍ତରଟି ହେଉଛି ପିଲାମାନେ ଆଲୋଟ୍ରପ କୋଶ୍ଚିନ୍ ନମ୍ବର ଫୋର୍ଟିନ୍ ଦେଖିବା କେଉଁଟି କାର୍ବନର ଏକ କଠିନତମ ଆଲୋଟ୍ରପ୍ ଅଟେ ବୋଲି ସେ ପଚାରୁଛି ହୀରା ଗ୍ରାଫାଇଟ୍ କୋଇଲା ଏବଂ ବକ୍ମିନ୍ଷ୍ଟର ଫୁଲରିନ୍ ତାର ସଠିକ ଉତ୍ତରଟି ହେଉଛି ପିଲାମାନେ କୋଶ୍ଚିନ୍ ନମ୍ବର ଚଉଦର ସଠିକ ଆନ୍ସରଟି ହେଉଛି ପିଲାମାନେ କଠିତ ତୁମର କୋଟି ହେଉଛି ହୀରା କୋଶ୍ଚିନ୍ ନମ୍ବର ଫିଫ୍ଟିନ୍ ବର୍ତ୍ତମାନ ଦେଖିବା କେଉଁ ଅଧାତୁ ବିଦ୍ୟୁତ ପରିବହନ କରେ ଆର ଅପସନ୍ ଗୁଡ଼ିକ ଦେଲା ହୀରା ଗ୍ରାଫାଇଟ୍ କୋଇଲା କାଚ ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଗ୍ରାଫାଇଟ୍ ଅଧାଧୁ ପଦାର୍ଥ ହେଲେ ମଧ୍ୟ ବିଦ୍ୟୁତ୍ ପରିବହନ କରିଥାଏ କୋଶ୍ଚିନ୍ ସିକ୍ସଟିନ୍ କେଉଁ ଧାତୁକୁ ଛୁରୀରେ କଟାଯାଇପାରେ କ୍ଷୀର ଧାତ ଧାତୁ ଅମ୍ଳ ଧାତୁ ଲବଣ ଧାତୁ କୌଣସିଟି ନୁହେଁ ତ ଏହାର ସଠିକ ଉତ୍ତରଟି ହେଉଛି ପିଲାମାନେ କ୍ଷୀର ଧାତୁ ଗୁଡ଼ିକୁ ଛୁରୀରେ କଟାଯାଇପାରେ କୋଶ୍ଚିନ୍ ନମ୍ବର ସେଭେଣ୍ଟିନ୍ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ସେଭେଣ୍ଟିନ୍ କ'ଣ କହିଲା ନିର୍ଣ୍ଣକ୍ତ କେଉଁ ଯୌଗିକ ଉଭୟ ଅମ୍ଳୀୟ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ଆଲୁମିନିୟମ୍ ଅକ୍ସାଇଡ ଜିଙ୍କ ଅକ୍ସାଇଡ୍ ଅପସନ୍ ଏ ବି କେଉଁ କେଉଁଟି ନୁହେଁ ବୋଲି ସେ କହିଲା और और तर सठिक आन्सर टी चाहिँ पहिला अप्सन ए आउ बी काहीँक एलुमिनयम अक्साइड आउ जिंक अक्साइड उभय अम्लीय क्षरिय धर्म वा प्रकृति प्रदर्शन कति तेणु यही धर्मको तर एम्फोटेरि तेणु यही अक्सइड गुडिक एम्फोटेरिक अक्सइड पनि कहाँ पारे क्वेश्चन नम्बर एटिन देखि ଯେଉଁ ଧାତୁ ଅକ୍ସାଇଡ଼ ଅମ୍ଳ ବା କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରନ୍ତି ତାକୁ ଆମେ କ'ଣ ବୋଲି କହିବା ବୋଲି ସେ ପଚାରୁଛି ଆର ଅପସନ୍ ଗୁଡ଼ିକ ହେଲା ଯେ ଏହାର ଅପସନ୍ ଗୁଡ଼ିକ ହେଲା ଯେ ଆଲକାଲି ଏମ୍ଫୋଟେରିକ ସଂଖ୍ୟା ସଂଖ୍ୟାରକ କୌଣସିଟି ନୁହେଁ ତାର ସଠିକ ଉତ୍ତରଟି ହେଉଛି ଗଲା ମାନେ ଅପସନ୍ ବି ଏମ୍ଫୋଟେରିକ୍ ଅକ୍ସାଇଡ଼ କୋଶ୍ଚିନ୍ ନମ୍ବର ନାଇଣ୍ଟିନ୍ ଦେଖିବା ଏନୋଟାଇଜିଙ୍ଗ୍ ପ୍ରଣାଳୀରେ ପରିଷ୍କାର ଆଲୁମିନିୟମ୍କୁ ଏନୋଡ଼୍ରେ ସଂଯୋଗ କରି କେଉଁ ଅମ୍ଳରେ ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ ତାର ଅପସନ୍ ଗୁଡ଼ିକ ଦେଲା ହେସିଏଲ୍ ବା ହାଇଡ୍ରୋକଲୋରିକ୍ ଆସିଡ଼୍ ସଲଫେରିକ୍ ଆସିଡ଼୍ ନାଇଟ୍ରିକ୍ ଆସିଡ଼୍ ଆସିଟିକ୍ ଆସିଡ଼୍ ତାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ସଲଫ୍ୟୋରିକ୍ ଆସିଡ଼ କୋଶ୍ଚିନ୍ ନମ୍ବର ଟ୍ୱେଣ୍ଟି ବର୍ତ୍ତମାନ ଦେଖିବା ସୋଡ଼ିୟମ୍ ପୋଟାସିୟମ୍ କ୍ୟାଲସିୟମ୍ ମାଗ୍ନେସିୟମ୍ ମଧ୍ୟରୁ କିଏ ଥଣ୍ଡା ଜଳ ସହ ଅପେକ୍ଷାକୃତ କମ୍ ପ୍ରତିକ୍ରିୟାଶୀଳ ବୋଲି ସେ ପଚାରିଲା

କମ୍ ପ୍ରତିକ୍ରିୟାଶୀଳ ଏଇଟା ଆମେ ପଢ଼ିଲେ ଯାହାର ସଠିକ୍ ଉତ୍ତରଟି ହେଉଛି କ୍ୟାଲସିୟମ୍ କମ୍ ପ୍ରତିକ୍ରିୟାଶୀଳ ଅଟେ କୋଶ୍ଚିନ୍ ନମ୍ବର ଟ୍ୱେଣ୍ଟି ୱାନ୍ କେଉଁ ଧାତୁ ଗରମ ଜଳ ସହ ତୀବ୍ର ପ୍ରତିକ୍ରିୟା କରିଥାଏ ଏହାର ଅପସନ୍ ଗୁଡ଼ିକ ଦେଲା ମ୍ୟାଗ୍ନେସିୟମ୍ ଜିଙ୍କ ରେଡ଼ ଆଉ ସିଲ୍ଭର୍ ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କୋଶ୍ଚିନ୍ ନମ୍ବର ଟ୍ୱେଣ୍ଟି ୱାନ୍ ର ଅପସନ୍ ଏ ମ୍ୟାଗ୍ନେସିୟମ୍ କୋଶ୍ଚିନ୍ ଟ୍ୱେଣ୍ଟି ଟୁ କେଉଁ ଧାତୁଗୁଡ଼ିକ ବାମ୍ଫ ସହ ତୀବ୍ର ପ୍ରତିକ୍ରିୟା କରେ ଆଲୁମିନିୟମ୍ ଫେରମ୍ ଜିଙ୍କ୍ ମ୍ୟାଗ୍ନେସିୟମ୍ ଫସ୍ଫରସ୍ କ୍ୟାଲସିୟମ୍ କପର୍ ଲ୍ୟାଟ୍ ଜିଙ୍କ୍ ସୋଡ଼ିୟମ୍ ଲାଏ ପୋଟାସିୟମ୍ ତ ଏହାର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଆଲୁମିନିୟମ୍ ଫେରମ୍ ଆଉ ଜିଙ୍କ୍ କୋଶ୍ଚିନ୍ ନମ୍ବର ଟ୍ୱେଣ୍ଟି ଥ୍ରୀ ଦେଖିବା କେଉଁ ଧାତୁଗୁଡ଼ିକ ଜଳ ସ୍ୱାଦ ପ୍ରତିକ୍ରିୟା କରନ୍ତି ନାହିଁ ଅପସନ୍ ଗୁଡ଼ିକ ଦେଇଛି ଲ୍ୟାଏ କପର୍ ସିଲ୍ଫର୍ ଆରମ୍ আরম আর্জেন্টিয় ম্যগনেশিয়া এজিটা হচ্ছে আমার রূপার সঙ্কেত ই হচ্ছে সুন্দর সঙ্কেত কপর রুপা আছে এবং চতুর্থ অপশনটি লেড বা সিষা পোটাশিম ক্যালসিয়ম পোটাশিম ফসফরসি তো এর সঠিক উত্তরটি হচ্ছে পিলা মানে অপশন এ লেড কপল কপর সিলভর আউ গোল্ড କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା ଟ୍ୱେଣ୍ଟି ଫୋର୍ କୋଶ୍ଚିନ୍ ଟ୍ୱେଣ୍ଟି ଫୋର୍ କ'ଣ କହିଛି ସକ୍ରିୟତା ଅନୁକ୍ରମରେ କେଉଁଠି ପ୍ରତିକ୍ରିୟାଶୀଳତା ଦେଖାଏ ତ ଅପସନ୍ ଏ ବି ସି ଟି ଏମିତି ଚାରିଟା ଦେଇଛି ଅପସନ୍ ଏରେ ଆଲୁମିନିୟମ୍ ଜିଙ୍କ ଫେରମ୍ ମ୍ୟାଗ୍ନେସିୟମ୍ ଦେଲା ମାନେ ଅଧିକ ପ୍ରତିକ୍ରିୟାଶୀଳ ଆଲୁମିନିୟମ୍ ବୋଲି ସେ କହିଥିଲା ଏବଂ ଅପସନ୍ ବିରେ ଜିଙ୍କ ମ୍ୟାଗ୍ନେସିୟମ୍ ଆଲୁମିନିୟମ୍ ଜିଙ୍କ୍ ବୋଲି କହିଲା ऑप्शन सी फेरम एल्युमिनियम जिंक मैग्नीशियम ऑप्शन डी मैग्नीशियम एल्युमिनियम जिंक आ फेरम बोले से तो रईट आनसरटे हूँ मैग्नीशियम एल्युमिनियम जिंक आ फेरम ये हूँ सठिक उत्तर क्वेश्चन नंबर ट्वेंटी फाइव बर्तमान देखा क्वेश्चन ट्वेंटी फाइव टी कौन पचारा जे अम्लराज के मिश्रण बोले से पचारा हाइड्रोक्लोरिक एसिड सल्फ्यूरिक एसिड हाइड्रोक्लोरिक और नाइट्र, नाइट्र, नाइट्रिक एसीड नाइट्रिक एसिड और सल्फ्यूरिक एसिड হাইড্ৰোক্লিক এছিড্ৰ হাইড্ৰলিক এছিড হাইড্ৰোজেন কাৰ্বনেটাৰাইট আনচৰ টি হ'ব পেলাই মানে অপচন চি হ'ব ঠিক উত্তৰ হাইড্ৰোক্লিক এচ নাইট্ৰিক এচিড্ৰ এক মিশ্ৰণ অটে অম্লাজ বা একোৱাৰেজিয়া କୋଶ୍ଚିନ୍ ଟ୍ୱେଣ୍ଟି ସିକ୍ସ ଅମ୍ଳରାଜର ହେସିଏଲ୍ ଓ ହେଚେନୋ ଥ୍ରୀର ଅନୁପାତ କେତେ ହୋଇଥାଏ ଥ୍ରୀ ତିନି ଇଷ୍ଟୁ ଏକ ଏକ ଇଷ୍ଟୁ ତିନି ଦୁଇ ଇଷ୍ଟୁ ତିନି ଏବଂ ଦୁଇ ଇଷ୍ଟୁ ଏକ ଚାରୋଟି ଅପସନ୍ ଦେଇଛି ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଏ ତିନି ଇଷ୍ଟୁ ଏକ କୋଶ୍ଚିନ୍ ଟ୍ୱେଣ୍ଟି ସେଭେନ୍ ଦେଖିବା ସୁନା କେଉଁଥିରେ ଦ୍ରବୀଭୂତ ହୋଇପାରେ ଅପସନ୍ ଗୁଡ଼ିକ ଆଲକାଲି ଜଳ ଅମ୍ଳରାଜ କ୍ଲୋରୋ ଆଲକାଲି ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ସି ଅମ୍ଳରାଜ କୋଶ୍ଚିନ୍ ଟ୍ୱେଣ୍ଟି ଏଇଟ୍ ବର୍ତ୍ତମାନ ଦେଖିବା ଧାତୁରୁ ଅଧାତୁକୁ ଇଲେକ୍ଟ୍ରୋନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ କ'ଣ କୁହାଯାଏ ବୋଲି ପଚାରିଲା ଆୟୋନିକ୍ ଯୌଗିକ ସହ ସଂଯୋଜ ଯୌଗିକ ଉଭୟ ଏଓ ବି କେଉଁଟି ନୁହେଁ ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ କୋଶ୍ଚନ ନମ୍ବର ଟ୍ୱେଣ୍ଟି ଏଇଟ୍ର ଅପସନ୍ ଏ ମାନେ ଗୋଟେ ମେଟାଲ ଆଉ ନନ୍ ମେଟାଲ ଯଦି ଅଛି ଧାତୁରୁ ଅଧାତୁକୁ ଇଲେକ୍ଟ୍ରୋନ୍ ଯଦି ସ୍ଥାନାନ୍ତରଣ ଘଟିକିରି ଗୋଟିଏ ଆମର ଯୌଗିକ ସୃଷ୍ଟି ହେଲା তাক আয়নিক যৌগিক বা বিদ্যুৎ সৌযজ্য যৌগিক বুলি কোৱা যায় কিন্তু যদি সংসজ্য যৌগিক কাষ কয় যদি এক্স আ ৱাই দৈটি মৌলিক পদাৰ্থ হোৱে তাৰপিছত এক্স গোটেই ইলেক্ট্ৰন দে ৱাই গোটেই ইলেক্ট্ৰন দেপৰ ইলেক্ট্ৰন চেয়াৰিং দ্বাৰা বা চহাজন দ্বাৰা যে বন্ধটি সৃষ্টি হৈ থাকে তাহোয্য বন্ধ কোৱা যায় কোৱশ্চিন টুৱেণ্টি নাইন দেখিব বৰ্তমান কশ্চিন্ন টুৱেণ্টি নাইন দিলে কে'টি আয়োনিক যৌগিকৰ এক উদাহৰণ অটে চোডম ক্লোৰেড মিথেন ফৰ্মিক এচিডে গ্লুকোজ দল তাৰ সঠিক উত্তৰটি হ'ব পিলা মানে চোডিয়ম ক্লোৰেড এক আয়োনিক যৌগিক অটে কিনাৰ্টি কে' অৱস্থাৰে আয়োনিক যৌগিক গুড়িক বিদ্যুৎ পৰিবহন কৰো କଠିନ ତରଳ ଗ୍ୟାସୀୟ ପ୍ଲାଜମା ଏହାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ଆୟୁନିକ ଯୌଗିକ ଗୁଡ଼ିକ ତରଳ ଅବସ୍ଥାରେ ବିଦ୍ୟୁତ୍ ପରିବହନ କରନ୍ତି କୋଶ୍ଚିନ୍ ଥାର୍ଟି ୱାନ୍ ଭୂତକରୁ ମିଳୁଥିବା ସମସ୍ତ ମୌଳିକକା ଯୌଗିକକୁ କ'ଣ କୁହାଯାଏ ଅପସନ୍ ଗୁଡ଼ିକ ଖଣିଜ ଧାତୁପିଣ୍ଡ ଗ୍ୟାଙ୍ଗ୍ ଆଉ ଆମାଲଗମ୍ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ନାହିଁ ଖଣିଜ କୋଶ୍ଚିନ୍ ନମ୍ବର ଥାର୍ଟି ଟୁ ଦେଖିବା ଯେଉଁ ଖଣିଜର ବ୍ୟବସାୟିକ ଭିତ୍ତିରେ ଧାତୁ ନିଷ୍କାସନ କରାଯାଇପାରିବ ତାକୁ କ'ଣ କୁହାଯାଏ ବୋଲି ସେ ପଚାରିଲା ଖଣିଜ ଧାତୁପିଣ୍ଡ ଗ୍ୟାଙ୍ଗ ଆମାଲଗମ୍ ତା'ର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି ଧାତୁପିଣ୍ଡ ବୋଲି କୁହାଯାଏ କ୍ୱଶ୍ଚିନ୍ ନମ୍ବର ଥାର୍ଟି ଥ୍ରୀ ଦେଖିବା ତମ୍ବା ଓ ରୂପା କେଉଁ ଧାତୁପିଣ୍ଡ ରୂପରେ ମିଳିଥାଏ ଡାଇଅକ୍ସାଇଡ୍ ବକ୍ସାଇଡ୍ ସଲଫାଇଡ ଏବଂ ଅପସନ୍ ଚାରିଟି ଦେଲା କାର୍ବନେଟ୍ ତାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ସି ଯେଉଁଟାକି ଆମର ଦେଇଛି ସଲଫାଇଟ୍ କୋଶ୍ଚିନ୍ ନମ୍ବର ଥାର୍ଟି ଫୋର୍ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ଥାର୍ଟି ଫୋର୍ଟି ପଚାରିଛି ଖଣିଜରୁ ମିଳୁଥିବା ଧାତୁପିଣ୍ଡ ଗୁଡ଼ିକରେ ଥିବା ଅପଦ୍ରବକୁ କ'ଣ କୁହାଯାଏ ବୋଲି ସେ ପଚାରିଲା ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଗୁଡ଼ିକ ହେଲା ଖଣିଜ ଓ ଗ୍ୟାଙ୍ଗ ଏ ନୋଟ୍ କରିଦେବୁ ତ ସଠିକ ଉତ୍ତରଟି ହେଉଛି ପିଲାମାନେ ଗ୍ୟାଙ୍କ କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା ଥାର୍ଟି ଫାଇଭ ସିନେବାର ସଙ୍କେତ କ'ଣ ହେଉ ଏଚ୍ଜି ଏସ୍ ହେଉ ବୋଲି ଦେଇଛି ସିନେବାର ପ୍ରକୃତ ସଂକେତଟି ହେଉଛି ପିଲାମାନେ ହେବ ବର୍ତ୍ତମାନ ଦେଖିବା ଥାର୍ଟି ସିକ୍ସ ସଲଫାଇଡ ଧାତୁପିଣ୍ଡ ଅକ୍ସାଇଡ ପରିଣତ କରିବା ପାଇଁ କେଉଁ ପ୍ରଣାଳୀ ଅବଲମ୍ବନ କରାଯାଏ ରୋଷ୍ଟିଂ କ୍ୟାଲସିନେସନ୍ ଥର୍ମିଟ୍ ଆଉ ଉର୍ଦ୍ଧପାତନ ବୋଲି ଦେଇଛି ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଛତିଶର ଏ ଅପସନ୍ ଯେଉଁଟାକି ଆମର ଦେଇଛି ରୋଷ୍ଟିଂ ତ କୋଶ୍ଚିନ୍ ନମ୍ବର ଥାର୍ଟି ସେଭେନ୍ ଦେଖିବା କେଉଁ ପ୍ରକ୍ରିୟାରେ ରେଳ ଧାରଣା ଯୋଡ଼ାଯାଏ ଏହାର ଅପସନ୍ ଗୁଡ଼ିକ ବର୍ତ୍ତମାନ ଦେଖିବା ରେଳ ଧାରଣା ଯୋଡ଼ିବାର ପ୍ରକ୍ରିୟାଟି କ'ଣ ବୋଲି ପଚାରିଥିଲା ଅପସନ୍ ରୋଷ୍ଟିଂ କ୍ୟାଲସିନେସନ୍ ଥର୍ମିଟ୍ ଉର୍ଦ୍ଧ୍ୱପାତନ ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଥର୍ମିଟ୍ ପ୍ରକ୍ରିୟାରେ କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା ଥାର୍ଟି ଏଇଟ୍ ଧାତୁପିଣ୍ଡକୁ ସୀମିତ ପରିମାଣର ବାୟୁରେ ଉତ୍ତପ୍ତ କରିବାକୁ କ'ଣ କୁହାଯାଏ ରୋଷ୍ଟିଂ କାଲସିନେସନ୍ ଥର୍ମିଟ୍ ପାତନ ବୋଲି ସେ ପଚାରିଲା ତ ଠିକ୍ ଅପସନ୍ଟି ହେଉଛି ପିଲାମାନେ କାଲସିନେସନ୍ କୁହାଯାଏ କୋଶ୍ଚିନ୍ ନମ୍ବର ଥାର୍ଟି ନାଇନ୍ ଧାତୁପିଣ୍ଡକୁ ଯଥେଷ୍ଟ ପରିମାଣ ବାୟୁରେ ଉତ୍ତପ୍ତ କରିବାକୁ କ'ଣ କୁହାଯାଏ ରୋଷ୍ଟିଂ କାଲସିନେସନ୍ ଥର୍ମିଟ୍ ଆଉ ପାତନ ବୋଲି ସେ କହିଛି ତ ଏହାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ରୋଷ୍ଟିଂ ବୋଲି କୁହାଯାଏ କୋଶ୍ଚିନ୍ ନମ୍ବର ଫୋର୍ଟି ବର୍ତ୍ତମାନ ଦେଖିବା ବୈଦ୍ୟୁତିକ ବିଶ୍ଳେଷଣରେ କ୍ଲୋରିନ୍ କେଉଁଠାରେ ଜମା ହୋଇଥାଏ ବୋଲି ସେ ପଚାରିଲା ଏନୋଟ କ୍ୟାଥୋଡ୍ ଆନୟନ କ୍ୟାଟାଏନ୍ ତାର ସଠିକ ଉତ୍ତରଟି ହେଉଛି ପିଲାମାନେ ଏନୋଟ୍ ଠାରେ ଜମା ହୋଇଥାଏ କୋଶ୍ଚିନ୍ ନମ୍ବର ଫୋର୍ଟି ୱାନ୍ ବର୍ତ୍ତମାନ ଦେଖିବା ବୈଦ୍ୟୁତିକ ବିଶ୍ଳେଷଣରେ ଧାତୁ ଗୁଡ଼ିକ କେଉଁଠାରେ ଜମା ହୋଇଥାଏ ଅପସନ୍ ଗୁଡ଼ିକ ଦେଲା ଯେ ଏନୋଟ କ୍ୟାଥୋଡ ଆନୟନ ଓ କ୍ୟାଟାୟନ तर सठिक आन्सर टी पपसन वि जोटाकिम क्याथोड क्वेश्चन नम्बर फोर्टी थ्री बर्तमान देखा कोन फोर्टी थ्री टे देला किन् फोर्टी कन् पहिले वैद्युतिक विशोधन के विद्युत निया रूपले नियाँ से पचारला वैद्युतिक विश्लेषण विशोधन प्रक्रिय के विद्युत विश्लेष्य रूपले निया लबण द्रवण ग्यास କାର୍ବନ ଡାଇଅକ୍ସାଇଡ୍ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ତାର ସଠିକ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଲବଣର ଦ୍ରବଣ ତ କାହାକୁ ଆମେ ନେବା ନା ଲବଣର ଦ୍ରବଣକୁ ସାଧାରଣତଃ ନିହାଯାଏ କୋଶ୍ଚିନ୍ ନମ୍ବର ଫୋର୍ଟି ଫୋର୍ ବର୍ତ୍ତମାନ ଦେଖିବା କ୍ୱଶ୍ଚିନ୍ ନମ୍ବର ଫୋର୍ଟି ଫୋର୍ ଟି ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର ଫୋର୍ଟି ଫୋର୍ କ'ଣ ଦେଇଛି ପିଲାମାନେ ବୈଦ୍ୟୁତିକ ଶୋଧନରେ ବିଶୁଦ୍ଧ ଋତୁ କାହା ଉପରେ ଜମା ହୁଏ ଏନୋଡ଼ କ୍ୟାଥୋଡ଼ ଆନାୟନ୍ କେଟେୟାନ୍ ତ ଏହାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି ଯାହାକୁ କେଥୋଡ଼୍ ବୋଲି ଆମେ କହିପାରିବା କୋଶ୍ଚିନ୍ ନମ୍ବର ଫୋର୍ଟି ଫାଇଭ୍ ଦେଖିବା ବୈଦ୍ୟୁତିକ ବିଶ୍ଳେଷଣରେ ମିଳୁଥିବା ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ କର୍ଦମ୍ ଏନୋଡ଼୍ କର୍ମମ୍ କ୍ୟାଥୋଡ଼୍ କର୍ଦମ୍ ବ୍ରାଇନ୍ ବୋଲି କୁହାଯାଏ ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଏନୋଡ଼୍ କର୍ଦମ୍ ବୋଲି କୁହାଯାଏ କୋଶ୍ଚିନ୍ ନମ୍ବର ଫୋର୍ଟି ସିକ୍ସ ଦେଖିବା ରୂପାର ଉପକରଣ ଗୁଡ଼ିକ ଅଧିକ ସମୟ ବାୟୁରେ ରହିଲେ କେଉଁ ରଙ୍ଗ ପଡ଼ିଯାଏ ଅପସନ୍ ଦେଲା ଧଳା କଳା ସବୁଜ ନୀଳ ତ ରୂପାର ବସ୍ତୁ ଗୁଡ଼ିକ ସାଧାରଣତଃ କେଉଁ ବର୍ଣ୍ଣକୁ ରୂପାନ୍ତରିତ ରୂପାନ୍ତରିତ ହୋଇଥାନ୍ତି ଅପସନ୍ଟି ହେଲା କଳା ବର୍ଣ୍ଣକୁ ବା କଳା ପୋଡ଼ିଯାଇଥାଏ କୋଶ୍ଚିନ୍ ନମ୍ବର ଫୋର୍ଟି ସେଭେନ୍ କପର୍ କାହା ସହ ପ୍ରତିକ୍ରିୟା କରି ଉଜ୍ଜଳତା ହରାଏ ଓ ସବୁଜ ଆସ୍ତର ଲାଭ କରିଥାଏ ଏହାର ରାଇଟ୍ ଅପସନ୍ ଗୁଡ଼ିକ ହେଲା କାର୍ବନ ଡାଇଅକ୍ସାଇଡ଼୍ ଆଦ୍ର କାର୍ବନ ଡାଇଅକ୍ସାଇଡ଼୍ ଶୁଷ୍କ କାର୍ବନ ଡାଇଅକ୍ସାଇଡ଼ ଆଦ୍ର ଶୁଷ୍କ କାର୍ବନ ଡାଇଅକ୍ସାଇଡ଼ ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଆଦ୍ର କାର୍ବନ ଡାଇଅକ୍ସାଇଡ଼ କୋଶ୍ଚିନ୍ ଫୋର୍ଟି ଏଇଟ୍ ବର୍ତ୍ତମାନ ଦେଖିବା କପର କାର୍ବୋନେଟ୍ର ରଙ୍ଗ କ'ଣ ବୋଲି ସେ ପଚାରିଛି ଏହାର ଅପସନ୍ ଗୁଡ଼ିକ ଦେଇଛି ପିଲାମାନେ ନାଲି ନୀଳ ସବୁଜ ଧଳା ତାର ସଠିକ ଉତ୍ତରଟି କ'ଣ ପିଲାମାନେ ନା କପର କାର୍ବୋନେଟ୍ର ରଙ୍ଗ ହେଉଛି ସବୁଜ କୋଶ୍ଚିନ୍ ଫୋର୍ଟି ନାଇନ୍ ଲୁହା ଆତ୍ର ବାୟୁରେ ରହିଲେ ଯେଉଁ ଆଚ୍ଛାଦନ ଲାଭ କରେ ତା'ର ରଙ୍ଗ କ'ଣ ବୋଲି ସେ ପଚାରିଲା ଅପସନ୍ ଗୁଡ଼ିକ ବାଦାମୀ ଲୋହିତ ବାଦାମୀ ଲୋହିତ ଏବଂ ଚତୁର୍ଥଟି ଦେଇଛି ନୀଳ ଲୋହିତ ତାର ସଠିକ ଉତ୍ତରଟି ହେଉଛି ପିଲାମାନେ ବାଦାମୀ ରଙ୍ଗ ଲାଭ କରିଥାଏ କୋଶ୍ଚିନ୍ ନମ୍ବର ଫିଫ୍ଟି ବର୍ତ୍ତମାନ ଦେଖିବା ଲୁହା ଉପରେ ଜିଙ୍କର ବୈଦ୍ୟୁତିକ ଲେପନକୁ କ'ଣ କୁହାଯାଏ ବୋଲି ସେ କହିଲା ଲୁହା ଉପରେ ଯଦି ଆମେ ଜିଙ୍କର ବୈଦ୍ୟୁତିକ ଲେପନ ଦେବା ଏ ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିବା ତାର ଅପସନ୍ ଗୁଡ଼ିକ ଦେଖିବା ଅପସନ୍ ଗୁଡ଼ିକ ଦେଲା ଏନୋଡ଼ାଇଜିଙ୍ଗ୍ ଗାଲଭାନାଇଜିଙ୍ଗ ଗ୍ରୀଜିଂ ଆଉ ପ୍ଲେଟିଙ୍ଗ ତାର ସଠିକ ଉତ୍ତରଟି ହେଉଛି ପିଲାମାନେ ଗାଲଫା ନାଇଜିଙ୍ଗ୍ କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା ଫିଫ୍ଟି ଫିଫ୍ଟି ନମ୍ବର ପ୍ରଶ୍ନଟି କ'ଣ ଦେଇଛି ପିଲାମାନେ ଲୁହାକୁ କେତେ ପରିମାଣର କାର୍ବନରେ ମିଶାଇଲେ ତାହା ଶକ୍ତ କଠିନ ହୁଏ ଜିରୋ ପଏଣ୍ଟ ଜିରୋ ଫାଇଭ୍ ପରସେଣ୍ଟ ଜିରୋ ପଏଣ୍ଟ ଜିରୋ ସିକ୍ସ ପରସେଣ୍ଟ ଜିରୋ ପଏଣ୍ଟ ଜିରୋ ସେଭେନ୍ ପରସେଣ୍ଟ ଜିରୋ ପଏଣ୍ଟ ଜିରୋ ଏଇଟ୍ ପରସେଣ୍ଟ ତାର ସଠିକ ଉତ୍ତରଟି ହେଉଛି ପିଲାମାନେ ଜିରୋ ପଏଣ୍ଟ ଜିରୋ ସିକ୍ସ ପରସେଣ୍ଟ କୋଶ୍ଚିନ୍ ନମ୍ବର ଫିଫ୍ଟି ଟୁ ବର୍ତ୍ତମାନ ଦେଖିବା ଯେ লুহা কাহিলে ষ্টেনলেছ ষ্টিল মিলে অপশন গুড়িক নিকেল জিংক নিকেল ক্ৰমিয় ক্ৰমিম কফ চোডিয়ম ছলফ তাৰ সঠিক আনচাৰ টি হ'ব পেলাই অপশন বি নিকেল আম কোৱশ্চন ফিফটি থ্ৰী দেখা বাইশ কাৰেট চুনা অলংকাৰে কেতিয়ে ভাগ তম্বা বা ৰূপা থাকে বাইশ চবিছ দুই চাৰি বুলি অপচন গুড়িক তাৰ সঠিক উত্তৰটি হ'ব পেলাই দুই ভাগ তম্বা বা ৰূপা

টিন ক্যালচম জিং তাৰ সঠিক আনচৰটি হ'ব অপচন এই কপৰ আউ জিং কোৱশ্চিন ফিফ্টি চিক্স ব্ৰোঞ্জ কাহাৰ এক মিশ্ৰ ধাত কপৰ জিংক কপৰ টিন লেড টি কাচিম জিংক তো ই আনচৰটি হ'ব পেলাই অপশন বি যা আমি কয় কপৰ আন বুলি কয় চ'ল্ডৰ কাহাৰ এক মিশ্ৰ ধাত কপৰ জিং কপৰ টিন্েড টি ଏବଂ କ୍ୟାଲସିୟମ୍ ଜିଙ୍କ ଏହାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ସି ଲେଟ୍ ଆଉ ଟିନ୍ କୋଶ୍ଚିନ୍ ନମ୍ବର ଫିଫ୍ଟି ଏଇଟ୍ ଦେଲା ବର୍ତ୍ତମାନ କେଉଁଟି ବୈଦ୍ୟୁତିକ ସାମଗ୍ରୀ ଝଡ଼େଇ କାମରେ ବ୍ୟବହାର କରାଯାଏ ଅପସନ୍ ଗୁଡ଼ିକ ଦେଲା ସୋଡ଼ିୟମ୍ ପିତଳ ସୋଲ୍ଡର ଆଉ ବ୍ରୋଞ୍ଜ ତ ଏହାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ସୋଲ୍ଡର୍କୁ ଝଳେଇ କାମରେ ବ୍ୟବହାର କରାଯାଏ ତ ଇଏ ଥିଲା ଆଜିର ଏହି ଯେଉଁ ଭୌତିକ ବିଜ୍ଞାନ ଚାପ୍ଟର ଥ୍ରୀ ଯାହାକି ମେଟାଲ୍ ଆଉ ନନ୍ ମେଟାଲ୍ ମେଟାଲ୍ ଆଣ୍ଡ नन मेटल पाठ र टप फिफ्टी क्वेन सम्बन्धले आमे देखि त य क्वेन गुडिक निश्चित रूप आमर को आस ए वान एक्जाम निश्चित आस प्रश्न गुडिक निश्चित अभ्यास या सहित यासहित च्यानेटीको लाइक शेयर एन्ड सब्सक्राइब चेष्टा गर धन्यवाद